ସମସ୍ତେ ଆମେ ଏତେ ଜୋର କାହିଁକି ଚିଲେଇବାକୁ ଲାଗୁଛୁ ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଦିନଟି ଥିଲା ଆମର ସ୍କୁଲ ବେଳର ମାନେ 2015 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ। ତ ସେଇ ଖୁସିରେ ଆମେ କେକ୍ କଟାକଟି ହେଇ ବୋଳାବୋଳି ହୋଇ ଆମେ ଟିକେ ଏନ୍ଜୟ କରୁଥିଲୁ। ତା ଭିତରେ ସାଙ୍ଗମାନେ ଆଣି ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିକେନ୍ ପକୋଡ଼ା ଦେଇ ଦେଇଥିଲେ, ତାକୁ ମଧ୍ୟ ଖାଇକି ଫୁଲ୍ ଏନ୍ଜୟ କରୁଥିଲୁ। ଗୋଟେ କଥା ସତ କହିବା, ଆପଣମାନଙ୍କୁ କେଉଁ ଫ୍ରେଣ୍ଡସିପ୍ଟା ବେଶୀ ଭଲ ଲାଗେ, ସ୍କୁଲ କଲେଜ ୟା ଫିର୍ କିଛି ବି? ତ ଆମମାନଙ୍କୁ ତ ଏ ସ୍କୁଲ ବେଳର ଫ୍ରେଣ୍ଡସିପ୍ ବହୁତ ହିଁ ବେଷ୍ଟ ଲାଗେ। ଆମେ ପ୍ରାୟ ସବୁ ବର୍ଷ ଚେଷ୍ଟା କରୁ ଗୋଟେ ଗୋଟେ ଫିଷ୍ଟ କରିବାକୁ। ଆମେ ନୁହେଁ, ଆପଣମାନେ ବି ଚେଷ୍ଟା କରି ସବୁ ବର୍ଷ ପ୍ରାୟ ନିଜ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ଟ୍ରାଏ କରନ୍ତୁ ଫିଷ୍ଟ ମାଧ୍ୟମରେ। ତ ଆମର ଫିଷ୍ଟରେ ଆଜି ଥିଲା ଭେଜ୍ ବିରିୟାନୀ, ନନ୍ଭେଜ୍ ବିରିୟାନୀ, ଚିକେନ୍ ପକୋଡ଼ା, ଭେଜ୍ ପକୋଡ଼ା, କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍, ଏମିତି ବହୁତ ସାରା। ଫିଷ୍ଟର ମାନେ ତ ଖାଲି ଖାଇବା ନୁହେଁ, ସାଙ୍ଗମାନଙ୍କ ସହିତ ବୁଲିବା, ମସ୍ତି କରିବା, ସ୍କୁଲ ବେଳର କିଛି ଫନି ମୋମେଣ୍ଟସ୍ ଗୁଡ଼ାକ ମନେ ପକାଇ କଥା ହେବା, ଏଇସବୁ ଆମେ କରୁଥିଲୁ। ଆଉ ଏଠି ଦେଖନ୍ତୁ ଯେଉଁମାନେ କାମରେ ଲାଗିଯାଇଛନ୍ତି ଆମର ପିଲାମାନେ, ବହୁତ ଦୁଃଖ ଲାଗୁଛି ଏମାନଙ୍କୁ ଦେଖିକି। ତ କାମରେ ଲାଗିଛନ୍ତି, ଲାଗି ପଡ଼ନ୍ତୁ। ଏମିତି କରୁ କରୁ ଆମେ ଖାଇବାକୁ ବସିଗଲୁ। ତ ସମସ୍ତେ ମିଳିମିଶି ଗୋଟେ ଜାଗାରେ ଖାଉଥିଲୁ। ବହୁତ ହିଁ ମାନେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ ଏସବୁକୁ ବି ମଧ୍ୟ ଛାଡ଼ିବାର ନାହିଁ। ଫିଷ୍ଟକୁ ଯେହେତୁ ଆସିଛୁ, ଆଉ ଗାଡ଼ିରେ ମଧ୍ୟ ଆମେମାନେ ସେଠୁ ଟିକେ ବୁଲାବୁଲି କରିନେଲୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ବି ଏମିତି ଜୀବନରେ କିଛି ଟାଇମ୍ ମିଳୁଛି, ଆପଣମାନେ ନିଜ ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କରିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ ଆମେ କେତେ ଏନ୍ଜୟ କରୁଥିଲୁ ସେଦିନ, ଆଉ ବହୁତ ହିଁ ଖୁସି ଲାଗୁଥିଲା, ବହୁତ ଖୁସି। ଆଉ ଇଏ ରହିଲେ ଆମର ପୁଅ ପିଲା ଦଳ, ଆଉ ତାପରେ ଆମେ ହିରୋଇନ୍ ଦଳ ଆସିଗଲୁ, ମାନେ ଆମ ଲେଡ଼ିଜ୍ ଗ୍ରୁପ୍। ପ୍ରାୟ ବହୁତ ପିଲା ଥିଲେ, କିନ୍ତୁ ଆମେ କିଛି ପିଲା କରିଥିଲୁ, ହେଲେ ବି ଆମେ ବହୁତ ଖୁସି। ଆଉ ଇଏ ରହିଲୁ ଆମେ ସମସ୍ତେ। ତ ରହିଲି, ଜୟ ଜଗନ୍ନାଥ, ଦି ଏଣ୍ଡ।